ସମସ୍ତଙ୍କୁ ମା ହାଣ୍ଡିଶାଳାରୁ ଜୟ ଜଗନ୍ନାଥ। ଆଜି ଆମେ ସପୁରୀ ଖଟା ଦେଖାଉଛି ମୁଁ ଆପଣଙ୍କୁ ବନେଇବା। ଆଜି ହେଉଛି ଏକାଦଶୀ, ଆଉ ଫଳର ସବୁ ପ୍ରକାର ଫଳରେ ଆମେ ଖଟାଟି ବନେଇବା। ମେନ୍ ହେଉଛି ପାଇନାପଲ୍। ମୁଁ ତେଲ ଗରମ କରିସାରିଲା ପରେ ଦେଇଛି ପଞ୍ଚଫୁଟୁଣ। ପଞ୍ଚଫୁଟୁଣ ପରେ ଆମ୍ବ କଷି ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ତାପରେ ସପୁରୀଟିକୁ ମୁଁ ଫ୍ରାଏ କରିଛି କିଛି ସମୟ। ଜିରା ଗୁଣ୍ଡ, କଞ୍ଚା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଫ୍ରାଏ ହେଇସାରିଲା ପରେ ମୁଁ ଗରମ ପାଣିରେ ତାକୁ ବଏଲ୍ କରିଛି। ଦେଖନ୍ତୁ, ବଏଲ୍ ବି ହେଇଗଲାଣି। ଏବେ ଆମେ ପକାଇବା ଟିକେ ଖଟା ହେବା ପାଇଁ। ଆମେ ପ୍ରଥମେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ସବୁ ପ୍ରକାର ଫଳ ରଖିଛି। ଦେଖନ୍ତୁ, ଆପେଲ୍ କାଟିକି, ପାଚିଲା ଆମ୍ବ, କାଜୁ। କାଜୁ ଲାଷ୍ଟରେ ଚାରିଟା ଦେବା ସୁନ୍ଦର ସଜେଇବା ପାଇଁ। ବହୁତ ସୁନ୍ଦର ଖଟାଟି, ଭାରି ଟେଷ୍ଟି ଲାଗେ। ଆପଣମାନେ ଏଇଟା ଯେମିତି ଆପଣଙ୍କର ଛୁଆର ଅନ୍ନପ୍ରାସନ୍ନ ୟା ଜନ୍ମଦିନ ୟା ଶ୍ରାଦ୍ଧ ୟା ଆପଣମାନଙ୍କର ବିବାହ ବାର୍ଷିକରେ ଏଇଟା ସାଇଡ଼୍ ଡିସ୍ ହିସାବରେ ବି ବନେଇ ପାରିବେ। ଯେଉଁମାନେ ନିଜେ ବନାଉଛନ୍ତି ଖାଇବା, ଭାରି ପ୍ୟୁରିଟି ରୁହେ ନିଜେ ବନେଇଲେ। ଆମ୍ବଟି ଦେବା। ଆଉ ସବୁବେଳେ ହାତରେ ଆମେ କାହିଁକି ଦେଉଛୁ ନା ସ୍ପୁନ୍ ୟୁଜ୍ ହେଉନୁ? ହାତଟା, ହାତ ହେଉଛି ଜଗନ୍ନାଥ। ଆମର ହାତ ଜଗନ୍ନାଥ, ମାନେ ହାତରେ ହିଁ ସବୁ କିଛି ଖାଉଛେ ଆମେ ହାତରେ। ସ୍ପୁନ୍ ସିନା ୟୁଜ୍ କରୁଛେ, କିନ୍ତୁ ହାତ ୟୁଜ୍ ବହୁତ ଜରୁରୀ। ଆଉ ହାତକୁ ଆମେ ସବୁବେଳେ ପ୍ୟୁରିଫାଏ, ମାନେ ସଫା କରିକି ରଖିକି ୟୁଜ୍ କରିବା ଆବଶ୍ୟକ। ତେଣୁ ହାତ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫୁଟିଗଲାଣି। ଆମେ ତା'ର ଟିକେ ଖଟା ହେବା ପାଇଁ ମୁଁ ତେନ୍ତୁଳି, ଦେଖନ୍ତୁ, ପାଣି କରିକି ରଖିଛି। ଏଇ ପାଣିଟା ମୁଁ, ତେନ୍ତୁଳି ପାଣିଟା ଦେବି। ଏମିତି ଘୋରେଇକି ଢାଳିଦେବି। ଦେଖନ୍ତୁ, ସବୁ ବଢ଼ିଆକି ହେଇଗଲାଣି। ଏଇଟା ଗୋଟେ କର୍ଣ୍ଣଫ୍ଲୋର୍ ମୁଁ ମିଶାଇକି ରଖିଥିଲି, କର୍ଣ୍ଣଫ୍ଲୋର୍ ତା'ର ପାଣିଟା ଦେବା ଟିକେ ବହଳିଆ ହେବା ପାଇଁ। ଏବେ ମିଠା ପାଇଁ ଆମେ ଜାଗ୍ରି ରଖିଛୁ, ଜାଗ୍ରି ଦେବା। ଖଟା ମିଠା ପାଇନାପଲ୍ର ଚଟଣି ଆକୁ କୁହନ୍ତି। ଆକୁ ଓଡ଼ିଶାରେ ଖଟା ବି କୁହନ୍ତି ଆଉ ହିନ୍ଦୀରେ ଚଟଣି କୁହନ୍ତି। ଦେଖନ୍ତୁ, କେତେ ସୁନ୍ଦର ବନି ବି ଗଲା। ତାପରେ ଆମେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ମେନ୍ ଜିନିଷ ଯେଉଁଟା ଫ୍ଲେଭର୍ ପାଇଁ, ଆମେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନିହାତି ପକାଇବା ଉପରେ। ଦେଖନ୍ତୁ, ଏଇ ଭଜା ଜିରା ଗୁଣ୍ଡ ୱିଥ୍ ଆମ ଲଙ୍କା ଗୁଣ୍ଡ, ଭଜା ଲଙ୍କା। ଆପଣମାନେ ଭଜା ଲଙ୍କା ଆମେ ଅଳ୍ପ ପକାଇବା। ରାଗ ଯେତିକି ଖାଇବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡଟି ପକାଇବେ। ଦେଖନ୍ତୁ, କେତେ ଟେଷ୍ଟି। ଆଉ ତାପରେ ଆମେ ସୁନ୍ଦର ଭାବରେ ଏଇଟା ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ ଚେରିଟାକୁ ଉପରେ ହିଁ ପକାଇଦେବା। ସୁନ୍ଦର ଚେରି। ଆପଣ ଯେତେବେଳେ ବାଢ଼ିବେ, ଆପଣ ଯେତେବେଳେ ଏଇଟାକୁ କଡ଼େଇରୁ କାଢ଼ିକି ରଖିବେ ସଜେଇକି ଡିସ୍ରେ, ଏମିତି ଉପରେ ଚେରି ପକାଇଦେବେ, ଟିକେ କାଜୁ, ଟିକେ କିସମିସ୍ ପକାଇଦେବେ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ଭାରି ସୁଆଦିଆ ଆଉ ପାଟି ରୁଚକ ଖଟା ମିଠା ପାଇନାପଲ୍ ଖଟା। ଅଲି ସବୁ ପ୍ରକାର ଫ୍ରୁଟ୍ସ ପକାଇକି ଆମେ ବନେଇଛୁ। ତେଣୁ ଖୁବ୍ ସୁନ୍ଦର ଭାବରେ ଆକୁ ବି ଶିଖନ୍ତୁ ଆଉ ବନାନ୍ତୁ। ଜୟ ଜଗନ୍ନାଥ।